ଜୟ ଜଗନ୍ନାଥ। ଶୁଭ ସକାଳ ଦର୍ଶକ ବନ୍ଧୁ। ଦେଖିପାରୁଥିବେ, ଆମର ମରିଚ ତଳି ପ୍ରାୟ ପ୍ରସ୍ତୁତ ହୋଇଗଲାଣି। ଯେମିତି ଗତକାଲି ଆପଣଙ୍କୁ ମୁଁ କହିଥିଲି, କିଛି ଆମର ମଣ୍ଡା ଫୁଲ ତଳି ପ୍ଲାଣ୍ଟେସନ୍ ହେଇଛି। ଏସବୁ ମରିଚ ତଳି ଆମେ ଗୋଟେ 15 ଦିନ ପୂର୍ବରୁ ଏଥିରେ ତଳି ପ୍ରସ୍ତୁତ ପାଇଁ ଛାତ ଉପରେ ପକାଇ ଦେଇଥିଲୁ। ଏଥିରୁ ଦେଖିପାରୁଥିବେ, ଏଥିରୁ କିଛି ମରିଚ ତଳି ଆମର ଗତକାଲି ଯାଇଛି ଲାଗିବା ପାଇଁ ବିଲରେ। ପ୍ରାୟ ପାଖାପାଖି 400-500 ଗଛ ଯାଇଛି। ଏ ମରିଚର କିସମଟା ହେଉଛି ଦୟା ମରିଚ। ଏଥିରେ ପ୍ରାୟ 3 ପକେଟ୍, ଏଥିରେ ଗୋଟେ ପକେଟ୍ ପଡ଼ିଥିଲା। ପାଖାପାଖି ଗଛ ଆମର ଆସିଛି, 5000 ଗଛ ଚାରା ଆସିବ ଏଥିରୁ। ତ ଦୟା କିସମ ପ୍ରାୟ ଆମ ଚାଷୀ ଏପଟ ଏରିଆରେ କରନ୍ତି, ଭଲ ରହିବ କହିକି ମୁଁ ତ ଟ୍ରାଏ କରିଛି ଏରି। ଆପଣମାନେ ବି କରନ୍ତୁ। ଆଗକୁ ତ ଅପଡ଼େଟ୍ ରହିବ, ମୁଁ କହିବି ଚାରା କେମିତି କ'ଣ ତା'ର ଫଳ ଆସୁଛି, କ'ଣ ନାହିଁ। ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି। ଏଇ ଯେଉଁ ବେଡ଼ଟା ମୁଁ କରିଛି, ଟିକେ ଛୋଟିଆ ବେଡ଼ରେ ଅଧିକ ଗଛ ପଡ଼ିଗଲା। ତ ଆପଣ ସେ ଭୁଲ କରିବେନି। ବେଡ଼ଟାର ଓସାର 4 ଫୁଟକୁ ଲମ୍ବା 5-6 ଫୁଟ ରଖିକି 6କୁ 4 ଆପଣ ବେଡ଼ରେ ଗୋଟେ ପକେଟ୍ ଦେବେ। ନାଇଁ ତ ଏମିତି ଗଛ ପୁରା ଘଞ୍ଚ ପଳେଇ ଆସିବ। ଫଳରେ ଟିକେ ଗଛ ଡେନ୍ସ ହେଇଗଲେ ତ ଆମର ଗଛ ବଢ଼ିବାରେ ଅସୁବିଧା ହେଉଛି, ପୁଣି ଏସବୁ ମ୍ୟାନେଜମେଣ୍ଟରେ ବି ଅସୁବିଧା ହେଉଛି। ଦେଖିପାରୁଥିବେ, କିଛି ଜାଗାରେ ଗଛ ପୁରା ବଢ଼ିଯାଇଛି, ଯେଉଁଠି ଗଛ କମ୍ ଅଛି। ଆଉ ସେପଟ ଲାଷ୍ଟରେ ଦେଖୁଥିବେ, ଗଛ ଟିକେ ବହୁତ ଛୋଟ ଛୋଟ ଅଛି। ତେଣୁକରି ଆପଣ ଟିକେ ବେଡ଼ରେ ଯେତେବେଳେ କରିବେ, ତ ବେଡ଼ର ସାଇଜ୍ 6କୁ 4 ରଖି